ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛୁ କି ଶ୍ରାବଣ ମାସକୁ ବହୁତ ପବିତ୍ର ମାନାଯାଏ। ଏହି ବର୍ଷ 2018 ଶ୍ରାବଣ ମାସର ଆରମ୍ଭ 28 ଜୁଲାଇରୁ ହେବ। ଜ୍ୟୋତିଷ ଅନୁସାରେ ଏହି ବର୍ଷ ଶ୍ରାବଣ ମାସରେ 19 ବର୍ଷ ପରେ ଏମିତି ହେବ, ଯିଏ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରୁଥିବ ତ ତାଙ୍କୁ 1000 ଗୁଣ ଫଳ ମିଳିବ, ଅର୍ଥାତ୍ ସେମାନଙ୍କର ଭାଗ୍ୟ ଚମକି ଉଠିବ। ଏହି ଥର ପଣ୍ଡିତମାନେ କହୁଛନ୍ତି କି ଜ୍ୟେଷ୍ଠ ଅଧିକ ମାସର କାରଣରୁ ଶ୍ରାବଣ ମାସ ପୁରା 30 ଦିନର ରହିବ। କିନ୍ତୁ ସବୁଠୁ ଖାସ କଥା ଏହା ଅଟେ କି ଏମିତି ମହାସଂଯୋଗ ପୁରା 19 ବର୍ଷ ପରେ ପଡ଼ୁଛି। ଯଦି ଆପଣ ଏହି ଶ୍ରାବଣ ମାସର ସୋମବାରରେ ଗଙ୍ଗାଜଳ ଆଣି ଘରର ରୋଷେଇ ଘରେ ରଖିବେ ତ ଏଥିଦ୍ୱାରା ଘରର ସମ୍ପନ୍ନତା ବଢ଼ିବ ଆଉ ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ଶ୍ରାବଣ ମାସର ସୋମବାରରେ ଭଗବାନ ଶିବଙ୍କୁ କେଶର ପକାଇ କ୍ଷୀର, ଘିଅ, ଚିନି, ଚନ୍ଦନ ଆଉ ଭାଙ୍ଗ ଚଢ଼ାନ୍ତୁ। ଭଗବାନ ଶିବଙ୍କୁ ଏହା ବହୁତ ପସନ୍ଦ ଅଟେ। ଯଦି ଆପଣ ଶ୍ରାବଣ ମାସରେ ଭଗବାନ ଶିବଙ୍କ ମୂର୍ତ୍ତି ପାଖରେ ବିଭୂତି ରଖିବେ ତ ଭଗବାନ ଶିବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସବୁବେଳେ ରହିବ। ତା ସହିତ ଫ୍ରେଣ୍ଡସ୍, ଏହି ଶ୍ରାବଣ ମାସରେ ଏହି 6ଟି ରାଶିର ଭାଗ୍ୟ ଚମକିବ, ତ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ। ନମ୍ବର 1 ମକର ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଶ୍ରାବଣ ମାସ ବହୁତ ଭଲ ରହିବ। ସହକର୍ମଚାରୀ ସହିତ ଭଲ ସମ୍ବନ୍ଧ ବନିବ ଆଉ ମାନ ସମ୍ମାନରେ ବୃଦ୍ଧି ହେବ। କିଛି ଭଲ ଖବର ମିଳିବାର ସମ୍ଭାବନା ଅଛି। ଶରୀର ଭଲ ରହିବ ଆଉ ଧନର ଲାଭ ହେବ। ବାସ୍ ନିଜ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ଭାଗ୍ୟ ଆପଣଙ୍କ ସାଥୀ ଦେବ। ନମ୍ବର 2 କର୍କଟ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଶ୍ରାବଣ ମାସ ଖୁସିରେ ଭରି ରହିବ। କର୍କଟ ରାଶିର ଲୋକମାନେ ଧାର୍ମିକ କାର୍ଯ୍ୟ ଆଉ ପୂଜାପାଠରେ ବ୍ୟସ୍ତ ରହିବେ। ଯାତ୍ରା କରିବାର ଯୋଗ ବନୁଛି। ପାର୍ଟନର ସହିତ ସମ୍ପର୍କରେ ମଧୁରତା ଆସିବ। ଚାକିରିରେ ଲାଭ ହେବ ଆଉ ଧନ ବି ବଢ଼ିବ। ନିଜ ଶରୀରର ଖାସ ଧ୍ୟାନ ରଖନ୍ତୁ। ନମ୍ବର 3 ମୀନ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଶ୍ରାବଣ ମାସ ଖୁସି ନେଇକି ଆସୁଛି। ସାମାଜିକ ତଥା ଅନ୍ୟ କାର୍ଯ୍ୟକ୍ଷେତ୍ରରେ ସମ୍ମାନର ପ୍ରାପ୍ତି ହେବ। ପରିବାର ସହିତ ସମ୍ବନ୍ଧ ଭଲ ରହିବ। ସ୍ୱାମୀ ସ୍ତ୍ରୀ ମଝିରେ ଚାଲୁଥିବା ସବୁ ସମସ୍ୟା ଦୂର ହେବ ଆଉ ଭଲ ପାଇବା ବଢ଼ିବ। ପରିବାରରେ ସୁଖ ଶାନ୍ତି ବନି ରହିବ। ଚାକିରିରେ ବୃଦ୍ଧି ହେବ ତଥା ଧନର ପ୍ରାପ୍ତି ହେବ। ନମ୍ବର 4 କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ବି ଶ୍ରାବଣ ମାସ ଶୁଭ ରହିବ। ରହିଯାଇଥିବା କାମ ପୂରଣ ହେବ, ଧନର ପ୍ରାପ୍ତି ହେବ, ପ୍ରମୋସନର ଯୋଗ ବନୁଛି। ବାପା ମାଆଙ୍କ ଭରପୁର ସାଥି ମିଳିବ। ଧାର୍ମିକ ଯାତ୍ରାର ଯୋଗ ବନୁଛି। କେଉଁ ବି କାମ ଷ୍ଟାର୍ଟ କରିବା ପାଇଁ ଶ୍ରାବଣ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନମ୍ବର 5 କୁମ୍ଭ ରାଶି। ଶ୍ରାବଣ ମାସ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବି ଖୁସି ଖବର ନେଇ ଆସୁଛି। ଏହି ରାଶିର ଲୋକମାନଙ୍କୁ ଶ୍ରାବଣ ମାସରେ ବହୁତ ବଡ଼ ଖୁସି ଖବର ମିଳିବାର ଅଛି। ଜୀବନସାଥୀ ସହିତ ପ୍ରେମ ବଢ଼ିବ, ଧନର ପ୍ରାପ୍ତି ହେବ। କେଉଁ ବି ପ୍ରକାରର ଗଡ଼ବଡ଼ କରନ୍ତୁ ନାହିଁ, ନହେଲେ ଲାଭ ଜାଗାରେ କ୍ଷତି ହୋଇପାରେ। ନମ୍ବର 6 ମେଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ବି ଶ୍ରାବଣ ମାସ ଭଲ ରହିବ। ଚାକିରିରେ ପ୍ରମୋସନ ହେବ, ବେପାରରେ ଲାଭ ମିଳିବ, ନୂଆ ନୂଆ ମିତ୍ର ବନିବେ, ଆପଣ ବାହାରକୁ ଯାତ୍ରା କରିପାରିବେ, ଲମ୍ବା ସମୟରୁ ଥିବା ବିମାରୀରୁ ମୁକ୍ତି ମିଳିବ। ତ ଫ୍ରେଣ୍ଡସ୍, ଏହି 6ଟି ରାଶିର ଲୋକଙ୍କୁ ଭଗବାନ ଶିବ ଶ୍ରାବଣ ମାସରେ ନିଜେ କରିବେ ମାଲାମାଲ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।